ছাব্বিশ তারিখের দিয়া দিব বলি আমি সতেইশে অঠেইশ দিয়ে দিলি নিষ্পত্তি করছি আজি আমি যে উদ্দেশ্যে বসিছি যে আমি পুরি ফলো করিবা মো সংগঠন তরফরু মো আপনার প্রস্তাব রাখিবাকে চাহে যে সরকার কু আগু ফলো ফ্র আগ আড়িকে যিবা নাই তার কারণ হলা ষোল রু কোড়িয়ে পত্র কলে উচ্চস্তরীয় ଅଣତିରିଶ ତାରିଖରେ ଆମମାନଙ୍କୁ ନେଇକି ମଧ୍ୟ ଗୋଟେ ବୈଠକ କଲେ ଆମେ ସମସ୍ତ ଦସ୍ତାବିଜ ଉପସ୍ଥାପନ କଲୁ ଆମେ ବାରମ୍ବାର ମଧ୍ୟ ବିଭିନ୍ନ ସମୟରେ ଏକାଠି ହେଉ ବା ଅଲଗା ଅଲଗା ହେଇକି ମଧ୍ୟ ଆମେ ଯାଇଛୁ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ କମିଶନରଙ୍କୁ ମଧ୍ୟ ଭେଟିଛୁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛୁ ଆଜି ଆମର ଫଳ କିଛି ନାହିଁ ପ୍ରଶ୍ନ ଉଠୁଛି ଯେ ଆମେ କୋଉ ବ୍ୟାନର ଆନ୍ଦୋଳନ କରିବା ୟୁପିଟିଏଫ୍ ବ୍ୟାନର କରିବା ନା ଆଉ କୋଉ ବ୍ୟାନର କରିବା ୟୁପିଟିଏଫ୍ ବ୍ୟାନରରେ ଆନ୍ଦୋଳନ କରିବା ଭେରି କ୍ଲିୟର ମୁଁ କହୁଛି ଆପଣଙ୍କୁ ଆମକୁ ଅଲଗା ସଂଗଠନ ମଧ୍ୟ ଡାକିଛନ୍ତି ଆମେ ଯାଇ ଆମେ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ମଧ୍ୟ ଦେଇଛୁ ଯଦି ଆପଣ କରିପାରିବେ ତାହେଲେ ଏଟା କରିଦିଅ ପୁରା ଭେରି ଫ୍ରାଙ୍କଲି କହିଛନ୍ତି ମୁଁ ଯାଇଥିଲି ମୁଁ ତାଙ୍କୁ ପର୍ଟିକୁଲାର କହିଛି ଆପଣ ଏଇ ଡିମାଣ୍ଡ କରିଦିଅ ଆମେ ଯୋଉ ଡିମାଣ୍ଡ ରଖିଛୁ ତୃତୀୟ ନମ୍ବର ଡିମାଣ୍ଡ ତ ଆମେ କେଣିକି ଯିବାନି ପ୍ରଥମ ଦ୍ୱିତୀୟ କଥା ଆମେ କହିବା ସେଇ ଡିମାଣ୍ଡ ଆପଣ କରିଦିଅନ୍ତୁ କରିଦେଲେ ଆପଣ ଯେତେବେଳେ ଲାଗିବେ ଆମେ ସେଠି ଛିଡ଼ା ଛିଡ଼ାଇବୁ ଆପଣ କଲେ ଆମ ସେଣ୍ଟ୍ରାଲ ପେ ଦେଇଦିଅନ୍ତୁ ବା ଅଠେଇଶ ଦେଇଦିଅନ୍ତୁ ବା ଛଅ ବର୍ଷ ଇନକ୍ରିମେଣ୍ଟ କାଉଣ୍ଟ କରିକି ମୂଳ ଚାକିରିରେ ଗଣନା କରିଦିଅନ୍ତୁ ଏଥିରେ କୌଣସି ଦ୍ୱିଧା ନାହିଁ ଏବଂ ଆମେ ଯୋଉ ଭର୍ଚୁଆଲରେ ନିଷ୍ପତ୍ତି କରିଛୁ ସଭାପତି ମଣ୍ଡଳୀ ଦୁଇ ଜଣ କହିଦେଇଛନ୍ତି ଯେ ଆମେ ମାସିକ ନବା ବା ଆନ୍ଦୋଳନ କରିବା ଏଇଟା ଆଜି ବି ଅଲଗା ଅଲଗା କଥା କିଛି ଆଲୋଚନା ହଉଛି ଯେ ସେଇ ବାର ଲକ୍ଷ ଟଙ୍କା କି ସତାଅଶୀ ହଜାର ଟଙ୍କା କଥା ତେଣୁ ସେଇଟା ପର୍ସନାଲ କଥା ବୋଲି ନା ନା ସେଇଟା ମୁଁ ହସ୍ତକ୍ଷେପ ସେଥିରେ କରୁନି ଆଜି ମୁଁ ଭାବୁଛି ଏଇଟା ସମୟ ନୁହଁ ସେ ତାପରେ ଆଲୋଚନା କରିବା ପାଇଁ କାହିଁକି ଆମେ ଏକ ମିଳିତ ଆନ୍ଦୋଳନ ବା ମିଳିତ ସମସ୍ତଙ୍କର ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ଆମେ ଆମେ ଯିବାକୁ ଆମେ ଯାଇଛୁ ନା ତାଙ୍କ ପାଇଁ ତ ବୋଲି ବୈଠକରେ କଣ ଉଠୁଛି କି ସତାଅଶୀ ହଜାର ଟଙ୍କା କଥା କି ଉଠିଛି କି ବାର ଲକ୍ଷ ଟଙ୍କା ଉଠେଇଛି ଆମେ ଆମେ ଆନ୍ଦୋଳନ କଥା ଉପରକୁ ଆମେ ଗୋଟେ ଆଲୋଚନା ତ ହେଉଛି ଗୋଟେ ମିଳିତ ବୈଠକ ମଧ୍ୟ କରୁଛି ଶିକ୍ଷକମାନେ ନେତୃବୃନ୍ଦ ମଧ୍ୟ ଆସିଛନ୍ତି ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ତେଣୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆପଣଙ୍କ ମାନଙ୍କୁ ରଖିବି ଆମର ଯେହେତୁ ବିସିସିରେ ଫାଇନାଲ ହେଇଛି ଯେ ଆମେ ଆନ୍ଦୋଳନକୁ ଯିବୁ କୋଉ ପ୍ରକାର ଆନ୍ଦୋଳନକୁ ଯିବୁ ନା ମାସ ଲିଭ୍ରେ ଯିବୁ ସଭାପତି ମଣ୍ଡଳୀ ମଧ୍ୟ କହିଛନ୍ତି ଆମେ ତିନି ଦିନ ଆଗ ପ୍ରଥମେ ସିଏଲ୍ ନବୁ ତାପରେ ଆନ୍ଦୋଳନକୁ ଯିବୁ ଆମେ ସମସ୍ତେ କହିଲା ବେଳେ ମଧ୍ୟ ଉଦ୍ବେଗର ସହ କହୁଛି କଣ କରାଯିବ ଏୟା ପ୍ଲାନିଂ ହବ କରାଯାଉ ବୋଲି ମୁଁ ସେଥିରେ ଏକମତ ନୁହଁ ଆମେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ମୁଁ ଏଇ ପ୍ରସ୍ତାବ ଦଉଛି ଆପଣ ସେଇ ପ୍ରସ୍ତାବ ଦିଅନ୍ତୁ ସେଇ ପ୍ରସ୍ତାବ ଦିଅନ୍ତୁ ତିନିଟା ପ୍ରସ୍ତାବକୁ ଆମେ ଫାଇନାଲ କରିବା ମୁଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆପଣମାନଙ୍କୁ ଦେବାକୁ ଚାହୁଁଛି ୟୁଟ୍ୟୁବ୍ ବ୍ୟାନରରେ ଆନ୍ଦୋଳନ ହବ ତିନି ଦିନ ସିଏଲ୍ ଯୋଉଟା ଫାଇନାଲ ହେଇଛି ସେଇଟାକୁ ମଧ୍ୟ ଆପଣଙ୍କୁ ଆଉଥରେ କହୁଛି ତିନି ଦିନ ସିଏଲ୍ ନିଆଯାଉ ତାପରେ ମାସରିକି ଯିବା ଯିବା ପୂର୍ବରୁ ଚାରି ତାରିଖରେ ଜିଲ୍ଲାରେ ସମସ୍ତ ଯେହେତୁ ଆମେ ଚାରିଟା ସଂଗଠନ ଅଛନ୍ତି ପୂର୍ବ ଓଡ଼ିଶାରେ ପଶ୍ଚିମ ଅଞ୍ଚଳ ବା ୱେଷ୍ଟର୍ଣ୍ଣ ଫୋରମରେ କରୁଛନ୍ତି ସେମାନଙ୍କର ପ୍ରଭାବ ନାହିଁ ବା ତାଙ୍କର ସଂଗଠନ ନଥାଇପାରେ କିନ୍ତୁ ଆମେ ଯୋଉ ତିନିଟା ସଂଗଠନ ଅଛି ମୁଖ୍ୟତଃ ବିଭିନ୍ନ ଜିଲ୍ଲାରେ ଅଛି ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଆମର ସଂଗଠନ କେଉଁ କେଉଁ ସଂଗଠନ ଅଛି ସେ ଚାରିଟା ସଂଗଠନର ପ୍ରମୁଖ ନେତୃତ୍ୱ ଜିଲ୍ଲାରେ ଚାରି ତାରିଖ ଦିନ ବସିକିରି ଆମ ଏଇ ନିଷ୍ପତ୍ତିଟାକୁ ଷ୍ଟିଅରିଂ କମିଟିର ନିଷ୍ପତ୍ତିଟାକୁ ସେଠି ଆଲୋଚନା କରୁ ଏବଂ ସେଇ ଜିଲ୍ଲାରେ ଯୋଉ ବୈଠକ ହବ ଆମ ଷ୍ଟିଅରିଂ କମିଟିର ତରଫରୁ ଆମେ ଭାଗ କରି ପ୍ରତି ଜିଲ୍ଲାକୁ ଗ୍ରସ୍ତ ଅଜୟ ଯାଆନ୍ତୁ ଏଇ ଜିଲ୍ଲାକୁ ଏଇ ଦୁଇ ଜଣ ଯିବେ ଯଦି ତିରିଶଟା ଜିଲ୍ଲା ଅଛି ଆମେ ଚଉଷଠି ଜଣ ଅଛୁ ତାହେଲେ ସେଇ ଚଉଷଠି ଜଣ ଆମେ ଭାଗବାଣ୍ଟିକି ଏଇ ଏଇ ଜିଲ୍ଲାକୁ ଯିବା ସେଇ ଚାରି ତାରିଖ ପାଞ୍ଚ ତାରିଖରେ ସେଇ ଇଭିନିଂ କିଛି ବ୍ଲକର ମଧ୍ୟ ଭାଗ ଅଛି ଦୁଇ ତିନିଟା ସଂଗଠନ ମଧ୍ୟ ଅଛି ଆମକୁ ଏଇଟା ସ୍ୱୀକାର କରିବାକୁ ହବ
ତେଣୁ ପାଞ୍ଚ ତାରିଖରେ ବ୍ଲକ ବୈଠକ ସମଗ୍ର ଓଡ଼ିଶାରେ ରଖାଯାଉ ସେଇ ବ୍ଲକ ବୈଠକ ରଖାଗଲା ବେଳେ ମଧ୍ୟ ଜିଲ୍ଲାରୁ ଅବଜରଭର ସବୁ ସଂଗଠନରୁ ଭାଗ ବାଣ୍ଟିକି ତାଙ୍କ ସେ ସେଇ ବ୍ଲକକୁ ଯାଆନ୍ତୁ ଏବଂ ସହମତି କରାନ୍ତୁ ବା ଯାହା ନିଷ୍ପତ୍ତି ହେଇଛି ରାଜ୍ୟର ଷ୍ଟିଅରିଂ କମିଟିରେ ଯେ ଆମେ ତିନି ଦିନ କରିବା ସିଏଲ୍ଏ ଆନ୍ଦୋଳନ ଏବଂ ଚତୁର୍ଥ ଦିନ ଠାରୁ ଆମେ ମାସଲିପ୍ ନେବା ଏବଂ ସେଇ ମାସଲିପ୍ ଫର୍ମାଟଟାକୁ ସେମାନେ ସେଇ ବ୍ଲକ ମିଟିଂରେ କଲେକ୍ସନ କରନ୍ତୁ ପାଞ୍ଚ ତାରିଖ ଦିନ ଏବଂ ଛଅ ତାରିଖ ଦିନ ସେମାନେ ତାକୁ ଛଅ ତାରିଖ ସୁଦ୍ଧା ପାଞ୍ଚ ତାରିଖ ଛଅ ତାରିଖ ସୁଦ୍ଧା ସେମାନେ ତାକୁ ଜିଲ୍ଲାରେ ସବମିଟ୍ କରନ୍ତୁ ବ୍ଲକ ସଂଗଠନରେ ଗୋଟେ କପି ତାର ମଧ୍ୟ ରହୁ ଏବଂ ଆଉ ଗୋଟେ ମଧ୍ୟ ପ୍ରସ୍ତାବ ଦେବି ନଅ ତାରିଖରେ ଷ୍ଟେଟ୍ ଷ୍ଟିଅରିଂ କମିଟି ରଖାଯାଉ କେଉଁ କେଉଁ ଜିଲ୍ଲାରେ ବୈଠକ ହେଲା କେଉଁ କେଉଁ ବ୍ଲକରେ ହେଇପାରିଲା ନାହିଁ ବା ଜିଲ୍ଲାରେ ହେଇପାରିଲା ନାହିଁ କିଏ କେଉଁଠିକି ଯାଇ ଗଲେ ତାକୁ ଆମେ ରିଭ୍ୟୁ ଏଠି ନଅ ତାରିଖରେ କଲେ ବେଟର ହେବ ଏବଂ ତେର ତାରିଖ ଠାରୁ ଯେହେତୁ ପୁନର୍ବାର ବିଧାନସଭା ବସୁଛି ସେଇ ତେର ତାରିଖ ଦିନ ପୁଣି ଆନ୍ଦୋଳନକୁ ଆମେ ରାଜ୍ୟ ଆନ୍ଦୋଳନକୁ ଓହ୍ଲେଇବା ପାଇଁ ଏଇଟା ମୁଁ ପ୍ରସ୍ତାବ ଦେଉଛି ଏବଂ ଆଉ ଯେଉଁ ପ୍ରସ୍ତାବ ଗୋଟେ ଶେଷ ପ୍ରସ୍ତାବଟି ଆପଣମାନଙ୍କୁ ଦେଉଛି ବ୍ୟକ୍ତିଗତ ଭାବରେ ଯଦି ମୁଁ ଗୋଟେ ସିଟି ଖବରରେ ଗୋଟେ ଯାଇଥିଲା ଭିଡ଼ିଓ ମୋତେ ମଧ୍ୟ କିଛି ବିରୋଧ କଲେ ଇଭିନି କି ରାଜ୍ୟସଭାକୁ ମଧ୍ୟ କିଛି କହିବେ ତାଙ୍କୁ ମଧ୍ୟ କିଏ ଗୋଟେ ବିରୋଧ କହେ ସିଏ ତାର ମନଇଚ୍ଛା କହିଦେଲା ହେ ସେ ବ୍ରହ୍ମା ତାର ସେ ମନଇଚ୍ଛା କହିଦେଇଛି ସୁଶାନ୍ତ ଗୋଟେ ମନଇଚ୍ଛା କହିଦେଇଛି ଅଟୋମେଟିକ ଆମେ ଯେଉଁ ଚାରିଟା ସଂଗଠନ ଏକାଠି ହେଇଛୁ ସେଇ ଚାରିଟା ନେତୃତ୍ୱର ଶୀର୍ଷ ନେତୃତ୍ୱ ମାନେ ଗୋଟିଏ ଜାଗାରେ ବସି ଗୋଟେ ଭିଡ଼ିଓ ବାର୍ତ୍ତାରେ ଛାଡ଼ନ୍ତୁ ଯେ ଆମେ ରାଜ୍ୟ ଷ୍ଟିଅରିଂ କମିଟି ତରଫରୁ ଆମେ ଏହା ଆଲୋଚନାକୁ ଆଣିଛୁ ନିଷ୍ପତ୍ତି କରିଛୁ ଯେହେତୁ ରାଜ୍ୟ ସରକାର ଆମ ଦାବି ପ୍ରତି ସମବେଦନା ଜଣାଉନି ବା ତାକୁ ପୂରଣ କରୁନାହାନ୍ତି ଆମେ ଏହା ଚାହୁଁଛୁ ମାସଲିପ୍ ନେବା ପାଇଁ ତିନି ଦିନ ସିଏଲ୍ ପରେ ମାସଲିପ୍ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣମାନେ ମାସଲିପ୍ ଫର୍ମାଟଟି ଦୟାକରି ଆପଣଙ୍କ ବ୍ଲକରେ ଥିବା ନେତୃତ୍ୱମାନଙ୍କୁ ଦେଇଦିଅନ୍ତୁ ସେଇ ଫର୍ମାଟଟା ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଛୁ ବା ଛାଡ଼ୁଛୁ ଯଦି ଏଇ ଚାରିଜଣ ଶୀର୍ଷ ନେତୃତ୍ୱଙ୍କର ଚାରିଟି ସଂଗଠନରୁ ଯଦି ଏଇ ଭିଡ଼ିଓ ବାର୍ତ୍ତାଟି ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କୁ ପାଖକୁ ଯିବ ଏନ୍ବିଏସ୍ ଶିକ୍ଷକମାନଙ୍କ ପାଖକୁ ତାହେଲେ ମାସଲିପ୍ ନେବାରେ ମୁଁ ଭାବୁଛି କୌଣସି ଥରେ ଅସୁବିଧା ହେବ ନାହିଁ ତାହେଲେ 99% ସଫଳ ହେବ ଆଉ ଯେଉଁ 1% କଥା ଆମେ ଯଦି କହୁଛି କାରଣ ଯେଉଁ ଭାଇ କହୁଥିଲେ ଯେଉଁ ମାଟି କଥା ହଉ କିମ୍ବା ଅନ୍ୟାନ୍ୟ କିଛି ଅସୁବିଧା ହେଇଥାଇପାରେ ବା ହଉଥିବ 1% ଏପଟ ସେପଟ ହେଇଯାଇପାରେ କିନ୍ତୁ 99% ମାସଲିପ୍ ନେବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅଗଡ଼ରେ ପକାଇ ହଉ ବା ତାଙ୍କ ସହିତ ରହିକି ହଉ ଆମେ ଦାବି ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ ଯଦି ସରକାର ଆମକୁ ଆମ ଦାବି ପ୍ରତି ବା ଦାବି ପୂରଣ କରିବାରେ ନଛଡ଼ ବନ୍ଧା ତାହେଲେ ଆମେ ମଧ୍ୟ ନଛଡ଼ ବନ୍ଧା ହେବାକୁ ପଡ଼ିବ ଆମ ଦାବି ଆଣିବା ପାଇଁ ଯଦି ଆମେ ନଛଡ଼ ବନ୍ଧା ହେଇପାରିବାନି ଆନ୍ଦୋଳନ କରିକି ବା ଯେକୌଣସି ଉପାୟରେ ହଉ ମଧ୍ୟ ଯଦି ନଛଡ଼ ବନ୍ଧା ହେଇପାରିବା ନାହିଁ ତାହେଲେ ଆମର କୌଣସି ମତେ ଦାବି ପୂରଣ ହେଇପାରିବ ନାହିଁ କାହିଁକି ନା ଆସ୍ତେ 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 ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି ଆମେ ଫଲୋଅପ୍ କରିକରି ମଧ୍ୟ ଚାଲିଛୁ ଯାହା ପାଖକୁ ଯାଉଛୁ ନା କ'ଣ ନା ନିର୍ଦ୍ଦେଶ ଆସିନି ହଉନି ହେଇନି ଏହି ପ୍ରକାର ଆମକୁ ଶୁଣିବାକୁ ମିଳୁଛି ଏହି ନିର୍ଦ୍ଦିଷ୍ଟ ପ୍ରସ୍ତାବ ମୁଁ ଆପଣମାନଙ୍କୁ ଦେଲି ତାପରେ ଆଲୋଚନା କରିବେ ଏବଂ ନିଷ୍ପତ୍ତି ଗ୍ରହଣ କରିବାରେ ସହାୟକ ହେବ ଏଥିପାଇଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଧନ୍ୟବାଦ ନମସ୍କାର ଧନ୍ୟବାଦ ସାର୍ ଜେଟି ସଂଘର ସଭାପତି ବହୁତ ଆସିଛନ୍ତି ଦୟାକରି ସିଟ୍ରେ ସମସ୍ତଙ୍କୁ କହିପାରିଲେ ଥ୍ୟାଙ୍କ ୟୁ ମୁଁ ଅନୁରୋଧ କରିବି ପ୍ରମୋଦ ପ୍ରଧାନ ଆମ ପଶ୍ଚିମାଞ୍ଚଳ ଫୋରମ ତରଫରୁ ସେ ଆଜି ରହିବେ ସ୍ପଷ୍ଟ କରିବେ ପ୍ରମୋଦ କୁମାର ପ୍ରଧାନ ପ୍ରମୋଦ ପ୍ରଧାନ ଟିକେ ନିରବତା ରକ୍ଷା କରିବା ବନ୍ଧୁ ସମ୍ମାନୀୟ ସଭାପତି ମଣ୍ଡଳୀ ସଦସ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜେଟିସି ସଭାପତି ଏବଂ ଆମର 314 ବ୍ଲକର କର୍ମକର୍ତ୍ତା କି ଜିଲ୍ଲାର କର୍ମକର୍ତ୍ତା ଜୟ ମା ସମଲେଶ୍ୱରୀ ଜୟ ଜଗନ୍ନାଥ
ଏତେ ଗୋଟେ ଖୁସି ଲାଗୁଛି ଯେ ବହୁତ ଦିନ ପ୍ରସ୍ତାବ ଦେଲା ପରେ ଆପଣମାନେ ଆଜି ଏକାଠି ହେଇଛନ୍ତି। ଆମେ 64 ଜଣ କମିଟି କରିଥିଲୁ, ସେ 64 ଜଣର ମିଟିଂରେ କେତେବେଳେ 30 କେତେବେଳେ 35 କେତେବେଳେ 40, ଯେଉଁଟାକି ଆମେ କୌଣସି ନିର୍ଣ୍ଣାୟକ ଭୂମିକା ନେଲାବେଳେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ, କିନ୍ତୁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆଉ ଆପଣମାନେ ହେଉଛନ୍ତି ଓଡ଼ିଶାର ମାନେ ଅସଲ ମଞ୍ଜି ଗୁଡାକ ଆସିଛନ୍ତି, ଆଉ ଏଇଠୁ ଆପଣମାନେ ଯଦି ସାଇଲେଣ୍ଟ ହେଇଯିବେ ତାହେଲେ ଆମର ଓଡ଼ିଶା ଶିକ୍ଷକ ସମାଜ ପୁରା ସବୁଦିନ ପାଇଁ ଧ୍ୱଂସ ହେଇଯିବ। ସେଥିପାଇଁ ସତର୍କ ହୁଅନ୍ତୁ, ଆପଣମାନେ କେହି କାହାରି ବିରୁଦ୍ଧରେ ଆଜିଠୁ କହିବେ ନାହିଁ। ମୁଁ ପ୍ରଥମରୁ ଅଛି, ଅବସ୍ଥାରୁ ମୋ ବ୍ଲକରେ ମୁଁ ଆରମ୍ଭ କରିଥିଲି, ତାପରେ ନଅଟା ଏକ ବ୍ଲକ ଡିଷ୍ଟ୍ରିକ୍ଟ ଏକ ହେଲା, ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବହୁତ ଥର ମିଟିଂ କରିକି ଆମେ ଏକ କଲୁ, ଷ୍ଟେଟ୍ ଲେବଲ୍ ମିଟିଂ ଆମର ଅକ୍ଟୋବର 16 ହେଇଥିଲା, ନଭେମ୍ବର 16 ଫାଷ୍ଟ ଇୟରିଂ କମିଟି ମିଟିଂ 20 ହେଇଥିଲା। ସେଇ 16 ଆମର ସବୁ ଭାଇମାନେ ସେଠିକି ଯାଇଥିଲେ, ଆଉ ସମସ୍ତ ରାଜ୍ୟର ସମସ୍ତ ସଂଘକୁ ସେଠି ଡାକିଥିଲି ମୁଁ, ରାଜ୍ୟର ସମସ୍ତ ସଂଘ। ଆଜି ଯେଉଁମାନେ ଆମେ ସମସ୍ତଙ୍କୁ ଡାକିଛୁ ଥରଥରକିରି, କିଏ ହୁଏତ ଆଗ ଆସିପାରିଲା, କିଏ ପଛ ଆସିପାରିଲା, କିଏ କୁଆଡ଼େ ଗଲା, ଏଇଭଳିଆ କିଏ ଗଲା, 2 ଗଲେ କାହିଁକି, 3 ଗଲେ କାହିଁକି, ବହୁତ ଖୁସି। କିନ୍ତୁ ସେଇଥିରେ ପଶ୍ଚିମ ଓଡ଼ିଶା ଚାହିଁଥିଲା ପ୍ରଥମରୁ ଅଷ୍ଟମ ସମସ୍ତ ଏଲିମେଣ୍ଟାରୀରେ ଯେତେ ସଂଘ ଅଛନ୍ତି ସମସ୍ତେ ଏକ ହେଇକିରି ଆଗକୁ ଯିବା, ଯୋଉଟାକି ଆଜି ସମ୍ଭବ ହେବାକୁ ଯାଉଛି। ଆଉ ସେ ପଶ୍ଚିମ ଓଡ଼ିଶା ଆରମ୍ଭ କରିଥିଲା, ଯାହା ବି ହଉ ଆମେ ଆଜି ଗୋଟେ ନିର୍ଯାତ ସୂତ୍ରକୁ ପହଞ୍ଚି ସାରିଲେଣି। ଆପଣମାନେ ଆଉ କେହି କାହାରି ବିରୁଦ୍ଧରେ କିଛି ବି ମେସେଜ ଲେଖନ୍ତୁ ନାହିଁ, ଆମେ ସଫଳତା ନିଶ୍ଚୟ ପାଇବା, ମୁଁ ଲେଖିଦେବି କୁହନ୍ତୁ। ଆମେ ଯେତିକି ପରିଶ୍ରମ କରିଛୁ ଦିନ ରାତି, ସେ ପରିଶ୍ରମ କଣ ମୂଲ୍ୟ ନାହିଁ? ଆମେ ଏଠି ଆସିଛୁ ମିଟିଂରେ କିଛି ଯଦି ଫଇସଲା ନେଇ ହେଇଯିବା ତାହେଲେ କିଛି ଫେଲ ନାହିଁ। କେତେ ଦୂର ଦୂରାନ୍ତରରୁ ଆସିଛନ୍ତି ଚିନ୍ତା କରନ୍ତୁ, ସେଥିପାଇଁ ଉଚିତ ଏଜେଣ୍ଡା ନେଇ ଆମେ ଆଗକୁ ଯିବା। ଯଦି ବି କିଛି ରହିଯାଏ ଆମେ ପୂର୍ଣ୍ଣ କ୍ଷମତା ଦେବା ଲିମିଟେଡ ଲୋକଙ୍କୁ, ସେମାନେ ଯାହା କରିବେ ଆମେ ମାନିବାକୁ ବାଧ୍ୟ। ଆଉ ସେଥିରେ ମୋତେ କାହିଁକି ଡାକିଲୁନି, କିଏ ଘରେ ଶୁଇଥିବ କି କାହାକୁ ଡାକିଯିବ କି, ପ୍ରଶ୍ନ ଉଠୁ ନାହିଁ। ଆପଣମାନେ ବାସ୍ତବିକତାକୁ ଚିନ୍ତା କରନ୍ତୁ, ତାପରେ ଆମେ ଆଗକୁ ବଢିବା, ଆଉ ସମସ୍ତ ସଂଘ ଏକ କରିକି ଆମେ ଆଗକୁ ଯିବା। ଯାହା ଫଇସଲା ହବ ସେଇ ଅନୁସାରେ ଆଗକୁ ଯିବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ତେ ଭାଇମାନେ ବି ଅଛନ୍ତି, ଆମେ ସେଦିନ ଷ୍ଟାଣ୍ଡ କ୍ଲିୟର କରିଥିଲୁ ଯେ ଆମେ ପ୍ରଥମ 3 ସିଏମ୍ ନେବୁ, ତାପରେ ଯଦି କିଛି ଆମର ହେଲା ନାହିଁ ମାସ୍ ଲିଭ୍କୁ କଣ୍ଟିନ୍ୟୁ କରାଯିବ, ତାର ଫର୍ମାଟ୍ ଡେଭଲପ୍ ହବ। ପ୍ରତି ବ୍ଲକ ମୋର 9 ଯାକ ବ୍ଲକ ଆଜି ଉପସ୍ଥିତ ଅଛନ୍ତି, ସମ୍ବଲପୁରର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ବ୍ଲକ ଆସିଛନ୍ତି, ପ୍ରାୟ ଆସିଛନ୍ତି, କାହାର ସୁବିଧା ଅସୁବିଧା ଅଛି ଅଲଗା କଥା, ସମସ୍ତେ ଆସିଛନ୍ତି, ସମସ୍ତଙ୍କର ସହମତ ଅଛି। ଆମେ ସେମାନଙ୍କୁ ଡାକିବାର କାରଣ ଆମେ ସବୁବେଳେ ଆସୁଛୁ, ଆପଣମାନେ ଯାଆନ୍ତୁ ବାସ୍ତବିକତାକୁ ଦେଖନ୍ତୁ, ଆଉ ଆସିଲା ପରେ ନିଜର ପେପର ୱାର୍କ ନିଜ ବ୍ଲକରେ ନିଜେ କରିବେ, ଆମେ ଯାଇପାରିବୁ ନାହିଁ, ସମୟର ଅଭାବ। ଆପଣମାନେ ବାସ୍ତବିକତା ଚିନ୍ତା କରନ୍ତୁ, ସାଧାରଣ ପିଲା କହିଦେବ ଯେ ଆମେ ମାସ୍କ ଲିଭ୍ ନେଇଯିବା, ଆମେ ତାକୁ ତୋଡ଼ ଦେଙ୍ଗେ ଫୋଡ଼ ଦେଙ୍ଗେ, ସଫଳତା ମିଳିବନି ସାର। ଆମେ ବାସ୍ତବିକତାକୁ ଲକ୍ଷ୍ୟ କରି ଆମେ କଣ ହବ କଣ ନାହିଁ, ବହୁତ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ସାମ୍ନାରେ, ଆହୁରି ଅଭିଜ୍ଞତା ସମ୍ପନ୍ନ ଏଇ ଭିତରେ ଅଛନ୍ତି, ଭାବନ୍ତୁ ନାହିଁ ଏଇ ଭିତରେ ନାହିଁ ନା ବୋଲିକିରି। ଆମେ ପ୍ରକୃତ ଠିକ ସଠିକ ନେତୃତ୍ୱଙ୍କୁ ଚିହ୍ନିକିରି ତାଙ୍କୁ ସୁଯୋଗ ବି ଦେବା କଥା। ଆପଣମାନେ ଯେଉଁମାନେ ଆସୁଛନ୍ତି ଆପଣ ଫେସବୁକ୍ ହ୍ୱାଟ୍ସଆପ୍ରେ ନ ଦେଇ ଏଠିକି ଆସନ୍ତୁ, ଆମେ ୱେଲକମ୍ କରୁଛୁ, ମୋ ଡିଷ୍ଟ୍ରିକ୍ଟ ତଥା ପାଖ ଡିଷ୍ଟ୍ରିକ୍ଟରେ ମୁଁ ୱେଲକମ୍ କରୁଛି। ଗୋଟେ ଗୋଟେ ମେସେଜ ଏମିତି ଆସୁଛି ମାନେ ଦିନକୁ ବହୁତ ବାଧୁଛି, ସେଥିପାଇଁ ଆମେ ସବୁ ବହୁତ କିଛି ସହିଛୁ। ଆଉ ଫ୍ରଣ୍ଟରେ ଯେତିକି ଅଛନ୍ତି ସମସ୍ତେ ବହୁତ ସହନ ଶକ୍ତି ଅଛି, ଶିକ୍ଷକ ଜାତି ପାଇଁ ମାନେ ଏକାଠି ହେଇକି ବସୁଛନ୍ତି, ଆପଣମାନେ ସେଇ କଥାକୁ ଚିନ୍ତା କରନ୍ତୁ। ସେଥିପାଇଁ କେତେବେଳେ ହେଳା ହୁଅନ୍ତୁ ନାହିଁ, ଶୀର୍ଷ ନେତୃତ୍ୱକୁ ଯାହା ବି ହଉ ସମ୍ମାନ ଦେଇଛି କୁହନ୍ତି, ସେମାନେ ଆମକୁ ବାଟ କଢେଇକିରି ଆକୁ ନେବେ, ଆମେ ଦିଗ୍ଦର୍ଶନ ନେବା, ତାପରେ ଆମେ ସଫଳତା ନିଶ୍ଚୟ ପାଇବା। ମୁଁ ମାଟିର ଛୁଆ, ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ମୋ ଜୀବନ ପଛେ ନଟେ ପଡିଥାଉ ଜଗତ ଉଦ୍ଧାର ହବ। ନାଇଁ ଡାଇଲଗ ସାର୍, ନାଇଁ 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 ଡାଇଲଗ ନାହିଁ, ମୁଁ ବେଶୀ କିଛି କହିବି ନାହିଁ ସାର୍, ମୁଁ ଯାହା କହୁଛି ବାସ୍ତବିକତା କୁ ଆପଣମାନେ ଅନୁଭବ କରି ସହଯୋଗ କରନ୍ତୁ, ଆଉ ଆମେ ସଫଳତା ନିଶ୍ଚୟ ପାଇବା। ଆମର 3 ଫାଷ୍ଟ ହେଲା ସିଏଲ, ତାପରେ ମାସ୍ ଲିଭ୍, ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁ। ବର୍ତ୍ତମାନ ଆମ ସାଙ୍ଗରେ ଜେଡିସି ତାଙ୍କର
سبحانه كريم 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 سادنا هول لوكوان غرو مينتاليو تهيلاني كون سمعنا كوسون جي ناسكو غرو دوغانو بعوضو كتيرالي كوسون. تيم غرو جودي أنا تينديني كون ناسلي نبعو تاوجيه تارو بيتيريشن شو أغرو بارج. جيمي تامي كونور بارو سترايك ضانكي أوجيه جيباليه. سمعت أشياء ماني إكتر لكي إكتر لكي أشياء تابي حصل حصل نهلا كوجامتا مي غرو هكيمان. أو كذي وجهتي أنا أمرو بسيلة أشياء بارو ليني سندو تيم غرو أصبح أمسويتو
ولكن يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنطقه التي يجب ان يكون هناك اشياء اخرى في المنط
ଯଦି କରିବେ କାଲି ଇଭିନିଂ ସୁଦ୍ଧା
سرکار کو دھمک گوڑے دیا جاؤ کالی امرا کچھ دن پندرہ سے کالی سیکنڈ ہاف رہو کہ ایک تاریخ اور سیکنڈ ہاف رہو چودہ دن ہو گوڑے ریس کے باقی یو پی ٹی ایف کو جو ہمارا پرستاو سوری یو پی ٹی ایف کو جو ہمارا پرستاو رہی
ଆମେ କହିସାରିଛୁ ଅଲରେଡି ମନ ଭିତରେ କାହାର କିଛି ନାହିଁ ସେମାନେ ଯଦି ଚାହୁଁଛନ୍ତି ୟୁପି ଟିଏଫ୍ ଆସନ୍ତୁ କନଭେନର ବି ହୁଅନ୍ତୁ କିନ୍ତୁ ଆମ ୟୁପି ଟିଏଫ୍ ବେଳରେ ଆପଣଙ୍କୁ ବି ମତାମତ ନେଇଯାଉଛନ୍ତି ହେଲା ଆମ ଭାଇମାନେ ପଚାରିଛନ୍ତି କିଏ କୁଆଡ଼େ ବିଶ୍ୱାସ ଦେବା ଯାଉଛନ୍ତି ଶୁଣନ୍ତୁ କାରଣ ଆମେ ଯେଉଁ କଥା ହଉଛୁ ଭାଇ ଆମେ ଯେଉଁ କଥା ହଉଛନ୍ତି ସ୍କୁଲ ବନ୍ଦ କରିବା କଥା ତାପରେ ଆମେ ଗଣଶିକ୍ଷକୁ ଯଦି ଯିବା ସେ ପୁଣି ଆଉ ଗୋଟେ କଥା ଆସିବ ତେଣୁ ୟାରି ଭିତରେ ବି ସେମାନଙ୍କ ସହିତ ଯୋଗାଯୋଗ କରି ଦୁଇ ତିନି ଦିନ ମାତ୍ର ସମୟ ରହିଛି ଆମେ ଏକ ତାରିଖକୁ ପ୍ରେସ୍ ରିଲିଜକୁ ଓହ୍ଲାଇବାକୁ ଓହ୍ଲାଇବା ପୂର୍ବରୁ ଏହି ସମସ୍ୟାର ସମାଧାନଟା ବି ଆମେ କରିଦେଲେ ସବୁଠୁ ଭଲ ହବ ଯଦି ଯିଏ ଆସୁନି ସାର୍ ଆମେ ଯେତେଜଣ ଅଛନ୍ତି ଆମର ପ୍ରେସ୍ ମିଟ୍ ହବ ସାର୍ ଶୁଣନ୍ତୁ ଆଜି ତାରିଖ ଘୋଷଣା କରାହବ ପ୍ରେସ୍ ମିଟ୍ କେତେ କେତେ ଦିନ କରାହବ କେତେବେଳେ ଆଜି ଘୋଷଣା କରାହବ ପରବର୍ତ୍ତୀ ସମୟରେ କିଏ ଥିବ ନଥିବ ଉପସ୍ଥିତ ଅନେକ ପ୍ରକାର ତେଣୁ ଆଜି ସମସ୍ତ ସମୟର ପ୍ରେସ୍ ମିଟ୍ କେବେ କରାହବ କେଉଁ ତାରିଖର ଘୋଷଣା କରାହବ ସାର୍ ଆଜି ଆମେ ସବୁ ସର୍ବସମ୍ମୁଖ ଘୋଷଣା କରାହବ ବର୍ତ୍ତମାନ ଟିକେ ରୁହନ୍ତୁ ବର୍ତ୍ତମାନ ସଭାପତି ବିଭିନ୍ନ ଜିଲ୍ଲାର ସଭାପତି ମହୋଦୟ ମାନେ ଆସିଛନ୍ତି ତାଙ୍କଠୁ ଟିକେ ଟିକେ ଶୁଣିବା ତାଙ୍କର ମତ ଯେହେତୁ ଆମେ ଶୁଣିଲାଣି ଟିକେ ରୁହନ୍ତୁ ସାର୍ ହ୍ୟାଲୋ ଦିଗମ୍ବର ସାର୍ ଦିଗମ୍ବର ସାର୍ ଠିକ ଅଛି ହେଲା ହେଲା ସେ କଥା ଶୁଣନ୍ତୁ ହେଲା ସେମାନେ ଗୋଟେ ଜିଲ୍ଲାର ଦୁଇ ଭାଇ ତାଙ୍କ କଥା ଲାଗେ ସରକାର ମୁଁ ଅନୁରୋଧ କରିବି ବର୍ତ୍ତମାନ ବହୁତ ଜିଲ୍ଲାର ପ୍ରତିନିଧି ଆସୁଛନ୍ତି ସେ ମ୍ୟାଡମ୍ ଟିକେ ତାଙ୍କର ମତ ଖାଲି ଦେବେ ମାସ୍କ ନେବେ ନାହିଁ ଆମର ପାଟି କରନ୍ତୁ ସାର୍ ମୋତେ କହିଲେ ଲେଡ଼ିଜ ଜଣେ ଆସୁଛନ୍ତି ଆପଣମାନଙ୍କ ଆମେ କୌଣସି ସଦସ୍ୟ ଦେବା ପାଇଁ ଯୋଗ୍ୟ ବ୍ୟକ୍ତି ବୋଲି ଭାବୁଛନ୍ତି କି
सुनिबे के टिके ولكن يجب ان يكون هناك
এবং অবজারভার দিব আপনারা যেটি লোক আসছেন আমি এটি লোক করবেন আমি হচ্ছে লক্ষে কোটি হাজার এবং যেউ ডেট গুলা কুহাযাইছি সে ডেট আমি অবজারভার দিবে আমি প্রমাণ ভাই কইছেন আমি যে 64 টাকা আছে প্রতি জেলাকে যাবে জেলাকে নিশ্চিত ভাবে যাবে যেহেতু সফল করিয়া কথা মানে চাহছেন কে কহছেন বজে কহছেন যা কহবে পছে কহবে তেমন আপনার অনুরোধ করছি আমি শৃঙ্খলার সহিত আপনার আবেগ সম্মান দৌছি এবং আমার আবেগ অছি তেমন আপনার শিখে ধৈর্য শুনতু যে ডেট গুলা দিয়েছি সেই ডেট্রে বি নিশ্চিত ভাবে বৈঠক করা এবং মাসলিপ ফর্মাটা কলেকশন করা আপনার যে কোচন গোটে দিন কি তিন দিন তাহার মধ্যে ফাইনাল নিশ্চিত এবং শিখে রুহতু মঝিরে কুহতুনি আপন মানে কয়ে কথা যদি দিনে কিংবা তিন দিন আমি শুনতু সে বিষয়টা ফের পুনর্বার আলোচনা করা যাব এবং তাহা নিষ্পত্তি দিয়া যাব এক তারিখ দিন ডিক্লেয়ার হবে আপন তো এক তারিখ দিন পরে ডিক্লেয়ার করে শিক্ষক শিক্ষক Thank you.
ଆନ୍ଦୋଳନ ତାରିଖ ଘୋଷଣା କର କଥା ନାଇଁ ନାଇଁ ଆଉ ହେଇପାରୁନି ଖରାପ ହେଲା ପ୍ରଶାସନ ତାପରେ ଆନ୍ଦୋଳନ ତାରିଖ ଘୋଷଣା କର ଦେଖା କରିବେ ଏବଂ ଆମର ରାଜ୍ୟର ଯୋଉମାନେ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ କେତେ ଜଣ ବିଧାୟକଙ୍କୁ ସେମାନେ ଦେଖା ପୁଣି ପୁନରାୟ ଦେଖା କରିବେ ଏବଂ ଅଫିସରଙ୍କୁ ମଧ୍ୟ ଦେଖା କରିବେ ଏ ପ୍ରକାର ଯୋଜନା କରି ପ୍ରେସ୍ ରିଲିଜଟା ଆମେ ଭଲ ଭାବରେ ଯୋଗାଯୋଗ କରି ଆମେ ଏକ ତାରିଖରେ ପ୍ରେସ୍ ମିଟ୍ କରିବୁ ଆପଣମାନେ ବି ନିଜେ ଭାବନ୍ତୁ 13 ତାରିଖ ସୋମବାର ପଡୁଛି 15 ତାରିଖ ବୁଧବାର ପଡୁଛି ଆମେ ସବୁଗୁଡିକ ଆପଣ ମାନଙ୍କର ସମସ୍ତଙ୍କର ପ୍ଲାନିଂ ଆମେ ସରକାର ସୂଚନା ଚେତାବନୀ ଦେଉଛୁ ଏତେ ତାରିଖରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ତା ପୂର୍ବରୁ ଯଦି ସରକାରଙ୍କ ସହିତ କିଛି କଥା ହେଲା ତାହେଲେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇପାରେ କିନ୍ତୁ ଆମେ ପରିବର୍ତ୍ତନ କରିବୁ ନାହିଁ ଯେ ଆନ୍ଦୋଳନକୁ ବନ୍ଦ କରିବା ଉଦ୍ଦେଶ୍ୟ ଆମେ ଆମେ ଆନ୍ଦୋଳନ କରିବୁ ଏ ନିଷ୍ପତ୍ତି ଚୂଡାନ୍ତ ଏବଂ ଆପଣ ମାନଙ୍କର ସହଯୋଗ ନା ଆଗେ ମାସ୍ ଲିଭ୍ର କାର୍ଯ୍ୟକ୍ରମ ଆପଣ ଫର୍ମାଲ ଦସ୍ତଖତ କରିଛନ୍ତି ବ୍ଲକରେ ମିଟିଂ କରି ଜିଲ୍ଲାରେ ବୈଠକ କରି ଆମେ ଟାଇମ ଟୁ ଟାଇମ ସବୁ କଥାକୁ ଆମେ ସୂଚନା ଦେଉ ଆମ ଦେଖନ୍ତୁ ଆମ ପାଖରେ ଯୋଉ ଅପସନ ଅଛି ଆମେ କହୁଛୁ ଆନ୍ଦୋଳନ କରିବା ରାଜ୍ୟକୁ ଖାଲି କହିଦେଉଛୁ କିନ୍ତୁ ପ୍ରକୃତ କ୍ଷମତା କେଉଁମାନେ ବ୍ୟବହାର କରୁଛନ୍ତି ତୋ ସ୍ତରରେ ସିଆର୍ସିସି 7000 ପାଖାପାଖି 6000 ଲୋକ ଆମର ଲୋକ ଅଛନ୍ତି ଆମେ ତାଙ୍କର ସରକାରୀ କାମଟାକୁ ଆଗେ ବନ୍ଦ କରିବାର ଅଛି ଆପଣ ବିଏଲଓ ଆମେ ଅଛୁ ଆମେ ଅଛୁ ଇନଚାର୍ଜ ଆମେ ଅଛୁ ଆମେ ପ୍ରମୋସନ ପାଇଁ ଆମେ ତ ଧର୍ମ ପାଇଁ ଲଢେଇ କରୁଛୁ ଆମେ ହାଇସ୍କୁଲରେ ତେଣୁ ଡ୍ୟୁଟି କରିବା ଏଇ ସବୁ କାର୍ଯ୍ୟ କରିବା ନାହିଁ ବୋଲି ଆମେ ନିଜେ ଶପଥ ନେବାର ଅଛି ରାଜ୍ୟ ନେତା କଣ ଜବରଦସ୍ତି ଆପଣଙ୍କୁ ଖାଲିକି ପକେଇ ଦେବେ ଆମେ ଯଦି